Hello guys, welcome to my YouTube channel. ଦେଖନ୍ତୁ, ମୁଁ ମାଳ ଗୁନ୍ଥି ଦେଇଛି। ଏସବୁ ଫୁଲ ବେଲପତ୍ର ନା ମୁଁ ନିଜେ ଏଇଠୁ ତୋଳିକି ଆଣିଛି। ବେଙ୍ଗଲୋରରେ ଫୁଲ କଲେକ୍ଟ କରିବା ବହୁତ ହି କଷ୍ଟକର କଥା। ତାପରେ ଗାଧୋଇ ପାଧେଇ ରେଡ଼ି ହେଇ ମନ୍ଦିର ବାହାରିଲୁ ଆମେ। ମୁଁ ତାଙ୍କୁ କହୁଥିଲି, ଦେଖ ଆଜି କେମିତି ଲାଗୁଛି ମୋର ନ୍ୟୁ ଲୁକ୍ଟା, ଗଜରା ଫଜରା ଟିକେ ଲଗେଇଛି। ସେ କହିଲେ ଭଲ ଲାଗୁଛି। ତ ଆମେ ଚାଲିଲୁ, ମୁଁ, ମୋ ହଜବେଣ୍ଡ, ମୋ ପୁଅ ମନ୍ଦିର ବାହାରିଲୁ। ତ ମୋ ପୁଅ ତ ଆଗେ ଆଗେ ଦୌଡ଼ି ଦୌଡ଼ିକା ପଳେଇଲାଣି। ଦେଖନ୍ତୁ, ସେ କେମିତି ଆଗେ ଆଗେ ଦୌଡ଼ି ଦୌଡ଼ିକା ଚାଲିଛି। ହାତ ବି ଧରିତେ ସେ ନାରାଜ। ସେ କହୁଛି ମୁଁ ଏକା ଯିବି, ବେଙ୍ଗଲୋରରେ ମୁଁ ହିଁ ଡନ୍। ଦେଖନ୍ତୁ, ଏଠି ବହୁତ ହି କେତେ ଖରା କରୁଛି, ବହୁତ ହି ଖରା କରିଛି। ତ ଆମେ ଚାଲିଲୁ ମନ୍ଦିର। ମନ୍ଦିର ଯାଇକି ଆମେ ପହଞ୍ଚିଗଲୁ। ତ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ, ଶୀଘ୍ର ଟିକେ ପଳେଇ ଆସିଥିଲୁ। ତ ଭିଡ଼ ବହୁତ ହି କମ୍ ଥିଲା। ତାପରେ ସେ ପୁଅକୁ ଘଣ୍ଟି, ବାପା ପୁଅ ତାଙ୍କର ଘଣ୍ଟି ବାଡ଼ଉଥିଲେ, ମୁଁ ବି ଟିକେ ଘଣ୍ଟି ବାଡ଼େଇ ଦେଲି। ତ ବହୁତ ହି କମ୍ ଭିଡ଼ ଥିଲା, ଆରାମସେ ମନ୍ଦିରରେ ଭଗବାନଙ୍କୁ ପୂଜା କରିହେବ। ତାପରେ ଟିକେ ଲାଇନ୍ ଦେବାକୁ ପଡ଼ିଲା, କାହିଁକିନା ଆମ ଆଗରେ ଯେଉଁମାନେ ସବୁ ଆସିଥିଲେ ସେମାନେ ଟିକେ ଲାଇନ୍ ଦେଲେ। ଲାଇନ୍ ଦେଇସାରିଲା ପରେ, ସେମାନେ ପୂଜା କରିସାରିଲା ପରେ ଆମେ ଟିକେ ବୃଷଭଙ୍କୁ କ୍ଷୀର ଢାଳି ଦେଲୁ, ଫୁଲ ଦେଇଦେଲୁ। ଫୁଲ ଦେଇସାରିଲା ପରେ ଭିତରକୁ ଗଲୁ। ଭିତରେ ଯାଇକି ଆମେ ଶିବଲିଙ୍ଗ ଉପରେ ଟିକେ କ୍ଷୀର ଢାଳିଦେଲୁ, ଟିକେ ମନ୍ତ୍ର ଜପ କଲୁ। ଆଣିଥିବା ଫୁଲ ଯାହା ବି ସବୁ ଆଣିଥିଲୁ ଦେଲୁ। ଏଇ ଦେଖନ୍ତୁ, ଏଇ ଯେଉଁ ମୁଁ ମାଳଟା କରିଦେଲି, ଏଇଟା ଆମର ପ୍ରଥମ ମାଳ ଥିଲା। ତା ପୂର୍ବରୁ କେହି ବି ମାଳ ଦେଇନଥିଲେ। ଏଇଟା ମୋର ପ୍ରଥମ ମାଳ ଥିଲା, ମୁଁ ହିଁ ଠାକୁରଙ୍କ ପାଇଁ ବନେଇଥିଲି। ପ୍ରତିବର୍ଷ ମୁଁ ବେଲପତ୍ରରେ ବନାଏ। ଏଠି କିନ୍ତୁ ବେଲପତ୍ର ମିଳୁନଥିବାରୁ ଖାଲି ଅରଖ ଫୁଲ ମୁଁ ତୋଳିକି ଆଣିଥିଲି। ତ ଏଥିରେ ମୁଁ ମାଳ କରିଦେଇଥିଲି ଆଉ ମୁଁ ବହୁତ ହି ଜ୍ୟାଦା ଖୁସି ଥିଲି, କାହିଁକିନା ପ୍ରଥମ ମାଳଟା ମୋର ଥିଲା ଆଉ ମନେ ମନେ ମୁଁ ବହୁତ ହି ଖୁସି ଥିଲି। ତ ଏଠି ନନା କେହି ନଥାନ୍ତି, ତ ନିଜେ ନିଜେ ପୂଜା କରିବାକୁ ପଡ଼େ। ତ ସେ ଆଣିଥିଲେ ଯେଉଁ ଫୁଲ ସବୁ ଆଣିଥିଲୁ ଦେଇଦେଲୁ। ଦେଇସାରିଲା ପରେ ଯେଉଁ ଫଳ ଆଣିଥିଲି ସେସବୁ ଏପଟ ସାଇଡ଼୍ରେ ଗୋଟେ ଡଲାରେ ପଡ଼ୁଥିଲା, ତ ମୁଁ ପକାଇଦେଲି। ପକାଇ ସାରିଲା ପରେ ମୋ ପୁଅକୁ ଟିକେ ସମ୍ଭାଳିଲି, କାହିଁକିନା ପୁଅ ବହୁତ ବଦମାସି ହେଉଥିଲା। ତାଙ୍କୁ କହିଲି ଦୀପ ଲଗାଇ ଦିଅ, ଧୂପ ଲଗାଇ ଦିଅ। ସେ ଦୀପ ଲଗାଇଦେଲେ। ସେ ଦୀପ ଲଗାଇ ତାଙ୍କର ବୁଲେଇ ଦେଲା ପରେ ମୁଁ ଲଗାଇଦେଲି। ଏହିପରି ଭାବରେ ଆମେ ପୂଜା କରିଥିଲୁ। ଆସିକି ଟିକେ ଘରେ ନେଲ୍ ପଲିସ୍ ଲଗାଇ ଦେଇଥିଲି। ପୁଅ ପାଇଁ ଟିକେ ଉପମା ବନେଇ ଦେଇଥିଲି। ତାପରେ ପୁଅ ଶୋଇପଡ଼ିଥିଲା। ମୁଁ ଭାବିଲି ଟିକେ ମଟର ଗୁଡ଼ା ଛିଲି ଦେବା, କାହିଁକିନା ରାତିରେ ଆମର ଘୁଗୁନି କରିବାର ଅଛି। ତାପରେ ମୁଁ କରିବା ଭିତରେ, ୟା ଭିତରେ ପୁଅ ଉଠି ଯାଇଥିଲା। ଦେଖନ୍ତୁ, ମୁଁ ମଟର ଯେତେ ଛିଡ଼େଇକି ରଖିଛି, ସେ ସବୁ କେମିତି ସବୁ ତଳେ ସବୁ ପକାଇ ଦେଉଛି, କେତେ ମୋ କାମ ବଢ଼ାଇ ଦେଉଛି। ମୁଁ ଯଦି ତାଟିଆଟା ଛିଡ଼ଉଛି, କହୁଛି ଏଇଟା ମୋ ତାଟିଆ। ସେ କହୁଛି ଏଇଟା ମୋ ତାଟିଆ। ମୁଁ କହୁଛି ମୋ ମଟର, ସେ କହୁଛି ମୋ ମଟର। ଏଇରକମ ଭାବରେ ଫାଇଟିଂ ଲାଗିଗଲୁ। ତାପରେ ପୁଅକୁ ଟିକେ ଖୁଆଇଦେଲି। ପୁଅ କହିଲି, ଦେଖ ବାବା, ତୋ ପରିକା ଆଉ ଗୋଟେ ପିଲା ମୋବାଇଲରେ ଦେଖି। ତାକୁ ଗୋଟେ ଭଣ୍ଡେଇ ଦେଲି। ସିଏ ଦେଖିକି ମୋବାଇଲରେ ଜାଣିପାରୁନି, ସେ ଭାବୁଛି ଆଉ ଗୋଟେ ପିଲା। ସେ ଡାକୁଛି, ଆ ଖାଇବୁ ଆ। ଏମିତି ଭାବରେ ତା ସହିତ ଟିକେ ମଜା କରି କରି ତାକୁ ଖୁଆଇଦେଲି। ସନ୍ଧ୍ୟାରେ ଆମେ ଚାଲିଲୁ ମନ୍ଦିର। ପୁଣି ସେମ୍ ଗେଟଅପ୍, ସେମ୍ ଡ୍ରେସ୍ ପିନ୍ଧି ଚାଲିଲୁ ମନ୍ଦିର ଠାକୁରଙ୍କୁ ଦୀପ ଜଳାଇବାକୁ। ବିଶେଷ କିଛି ନେଇନଥିଲୁ, ଖାଲି ଧୂପ ଆଉ ଦୀପ ନେଇକି ଯାଉଥିଲୁ ମନ୍ଦିର। ତ ଚାଲିଲୁ ମନ୍ଦିର। ଦେଖନ୍ତୁ, ମନ୍ଦିର ଯାଇ ପହଞ୍ଚିଗଲୁ। ଦେଖିବା ଆଜି ଭିଡ଼ ବେଶୀ ଅଛି କି କମ୍ ଅଛି। ତ ଦେଖନ୍ତୁ, ଏଠି ପୁରୀ ଛଙ୍କା ହେଉଛି, ତରକାରୀ ବି ହେଉଛି, ମିଠା ମିଠି ବନା ହେଉଛି, କାହିଁକିନା ଏଠି ଯାହା ବି ଓକେଜନ୍ ହୁଏ ନା, ଏଠି ଖାଇବାକୁ ଦିଆଯାଏ। ଏଇଟା ବେଙ୍ଗଲୀ ମାନଙ୍କର ଶିବ ମନ୍ଦିର। ତ ଏଠି ବି ବହୁତ ହି କମ୍ ଭିଡ଼ ଥିଲା, କାହିଁକି ନା ବେଣୁଷ ଟିକେ ପଳେଇ ଆସିଥିଲୁ। ତ ବିଶେଷ ଭିଡ଼ ନଥିଲା, ଆରାମସେ ଠାକୁରଙ୍କୁ ପୂଜା କରିଲା। ଦିନରେ ବି ବହୁତ ଶାନ୍ତିରେ ପୂଜା କରିଲା, ସନ୍ଧ୍ୟାରେ ବି। ତ ମୁଁ ତାଙ୍କୁ କହିଲି ଦୀପ ଲଗାଇ ଦିଅ। ସେ ତାଙ୍କର ଦୀପ ଲଗାଇଦେଲେ, ତାପରେ ଧୂପ ଲଗାଇଦେଲେ। ମୁଁ ଟିକେ ସେ ଲଗାଇ ସାରିଲା ପରେ ଠାକୁରଙ୍କୁ ଟିକେ ଦୀପ ଧୂପ ବୁଲେଇ ଦେଲି। ବୁଲେଇ ସାରିଲା ପରେ ବୃଷଭଙ୍କୁ ଟିକେ ଧୂପ ଧୂପ ବୁଲେଇ ଦେଲୁ, ଠାକୁରଙ୍କୁ ମନ୍ତ୍ର ଜପ କଲୁ। ତାପରେ ବାହାରେ, ଏଠି ଭିତରେ ଦୀପ ଲଗାଇକି ଭିତରେ ବୁଲେଇ ଦେଇକି ବାହାରେ ଥୁଆ ହୁଏ। ତ ଠାକୁରଙ୍କୁ ଲିଙ୍ଗ ଛୁଇଁ ପୁଅ ଟିକେ ପ୍ରଣାମ କଲା, କାହିଁକିନା ସେ ବହୁତ ବଦମାସି ହେଉଛି, ତ କଥା ଜମା ମାନୁ। ତା ବାବା ତାକୁ ଧରିକି ଛୁଆଇଁ କରିଦେଲେ। ତ ଚାଲିଲୁ ଆମେ ବାହାରେ। ବାହାରେ ଦୀପ ଲଗାଇକି ଟିକେ ବସିଲୁ, ଠାକୁରଙ୍କ ମନ୍ତ୍ର ଟିକେ ଜପ କଲୁ। ତ ମୋତେ ସମସ୍ତେ ବି ବହୁତ ଶାନ୍ତିରେ ପୂଜା କରୁଥିଲେ। ସମସ୍ତେ ଆଖି ବୁଜିକି ଧ୍ୟାନରେ ସହିତ ବସି ଠାକୁରଙ୍କ ମନ୍ତ୍ର ଜପ କରୁଥିଲେ, ମହାମୃତ୍ୟୁଞ୍ଜୟ ମନ୍ତ୍ର। କିନ୍ତୁ ମୁଁ ସେମିତି କରିପାରୁନଥିଲି, କାହିଁକିନା ମୋ ପୁଅ ବହୁତ ବଦମାସି ହେଉଥିଲା। ଏଠି ଦୌଡ଼ି ପଳା, ସେଠିକି ଦୌଡ଼ି ପଳା, ଏମିତି ହେଉଥିଲା। ତ ମୋତେ ଅନେଇ ଅନେଇ ମନେ ମନେ ଠାକୁରଙ୍କୁ ମନ୍ତ୍ର ଜପ କରିବା ସହିତ ପୁଅକୁ ବି ଟିକେ ଧ୍ୟାନ ରଖିବାକୁ ପଡ଼ୁଥିଲା। ଏହିପରି ଭାବରେ ଆମର ଜାଗରଟି କଟିଥିଲା। ଦେଖନ୍ତୁ, ମନ୍ଦିରରେ ଏଠି ବିଶେଷ ଭିଡ଼ ନାହିଁ ଆଉ ଆରାମସେ ପୂଜା କରିହେଉଥିଲା, କାହିଁକିନା ଏଠି ଦୁଇ ତିନି ତିନି ଚାରିଟା ମନ୍ଦିର ଅଛି ନା, ଯାହା ଯେଉଁଠିକି ଇଚ୍ଛା ହେଲା ସେମାନେ ଯେଉଁଠିକି ଗଲେ। ତ ଏଇଟା ଆମେ ଏଇଠି ପାଖ ମନ୍ଦିର, ତ ଆମେ ଏଠିକି ଚାଲି ଆସିଲୁ ପୂଜା କରିବା ପାଇଁ। ତ ଆପଣଙ୍କୁ ଆମମାନଙ୍କର ଏଇ ଶିବରାତ୍ରି ପୂଜା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ତାପରେ ଯେଉଁ ଭୋଗ ବନା ଯାଇଥିଲା ନା, ସେ ଭୋଗ ଆମେ ଘରକୁ ନେଇ ଆସିଲୁ। ଘରେ ଆସି ଦେଖନ୍ତୁ, ପୁରୀ ତରକାରୀ, ମିଠା ଯାହା ବି ନେଇ ଆସିଥିଲୁ, ଆମେ ସବୁ ଖାଇଦେଲୁ। ତାପରେ ବହୁତ ଭୋକ ଲାଗୁଥିଲା। ତାପରେ ଟିକେ ଫାଲୁଦା ଆମେ ପିଇଦେଲୁ। ମୁଁ ପିଇଦେଲି ପିଇଦେଲି, ତାପରେ ମୋ ପୁଅକୁ ପିଇଦେଲି। ସିଏ ବି ତାଙ୍କ ଟିକେ ଫାଲୁଦା ପିଇଲେ, କାହିଁକିନା ଦିନ ସାରା ଉପାସ ରହିବାକୁ ପଡ଼ିଥିଲା। କାହିଁକିନା ମୁଁ ବି ଉପାସ କରେନି, ସିଏ ବି ଉପାସ କରନ୍ତି, ଆମେ ଦୁଇ ଜଣ ଯାକ ଉପାସ କରୁ। ତାପରେ ଦିନରେ ବନାଇଥିବା ପରଟା ଆଉ ମଟର ତରକାରୀ ଆମେ ଖାଇଦେଲୁ। ବହୁତ ଥକା ଲାଗୁଥିଲା, ଖାଇକିନା ଶୋଇପଡ଼ିଲୁ। ସକାଳୁ ଉଠି ପୁଣି ଚାଲିଲି ଠାକୁରଙ୍କ ଦର୍ଶନ ପାଇଁ, କାହିଁକିନା ଜାଗର ଉପାସ ଯେହେତୁ କରିଥିଲୁ, ଠାକୁରଙ୍କ ଦର୍ଶନ ବିନା କେମିତି ସବୁ ଖାଇପାରିବୁ ଯେ ଭାତ? ତ ଚାଲିଲୁ, ବୃଷଭଙ୍କୁ ଟିକେ ପାଣି ଢାଳିଦେଲି। ଭିତରକୁ ପୁଣି ଗଲି, ଯାଇ ଠାକୁରଙ୍କୁ ଟିକେ ପାଣି ଢାଳିଦେଲି। ଢାଳିକି ପ୍ରଣାମ କରିକି ଧୂପ ଦୀପ ଲଗେଇଦେଲୁ। ତ ଦେଖନ୍ତୁ, ଆଜି ସକାଳୁ କେମିତି ସବୁ ଠାକୁର ପୁରା ଭରି ଯାଇଛନ୍ତି, ବେଲପତ୍ର ଫୁଲ ମାଳରେ ଭରି ଯାଇଛନ୍ତି। ବହୁତ ହି ଖୁସି ଲାଗିଲା। ଏହିପରି ଭାବରେ ଆମ ଜାଗରଟି ସମ୍ପୂର୍ଣ୍ଣ ହେଲା। Like, subscribe.